ଆମ ସତ୍ୟବାଦୀର ବିଧାୟକ, ଆମ ବିଧାୟକ ସିଏ ଜଣେ ମିଥ୍ୟାବାଦୀ। ସିଏ ମିଥ୍ୟା କହିବା, ଅସତ୍ୟ କହିବା ତାଙ୍କର ଗୋଟେ ଅଭ୍ୟାସ, ଚିରାଚରିତ ଅଭ୍ୟାସ, ଅଭ୍ୟାସଗତ ମିଛୁଆ। ଆଉ ବିଜେପି ତ ହିଂସାରେ ବିଶ୍ୱାସ କରେ ନା। ଆମେ ତ ବୁଲି ବୁଲିକି ଯେତେ ସଭାରେ ଲୋକଙ୍କୁ କହୁଛୁ ଯେ ଏଠି ହଣା କଣାର ରାଜନୀତି ଚାଲିଥିଲା, ଗୋଟେ ପଟେ ହଣା ଆଉ ଗୋଟେ ପଟେ କଣା। ସେ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସେମାନେ ନାହାନ୍ତି, ଦୂରେଇ ଜଣେ ଜଣେ ସ୍ୱର୍ଗବାସୀ ହେଲେଣି ଆଉ ଜଣେ ରାଜନୀତି ସକ୍ରିୟ ଆଣନ୍ତି ନାହାନ୍ତି। ତେଣୁ ଆମେ ସେ ହିଂସାରେ ମୋତେ ବିଶ୍ୱାସ କରୁନା। ଯଦି କିଛି ହିଂସାକାଣ୍ଡ କେଉଁଠି ହେଇଛି, ସବୁ ପ୍ରାୟୋଜିତ ବିଜେଡ଼ି ଦ୍ୱାରା। ତେଣୁ ଆମ ବିଧାୟକ ତ ପଚାରିଲେ, ସତ୍ୟବାଦୀ ବିଧାୟକ, ସେ ଜଣେ ମିଥ୍ୟାବାଦୀ, ସତ୍ୟବାଦୀରେ ବିଧାୟକ ହେଉଛନ୍ତି ମିଥ୍ୟାବାଦୀ, ତାଙ୍କର କିଛି କିଛି ବଡ଼ ବିଚିତ୍ର କିଛି ନାହିଁ, ବିଲକୁଲ ନାହିଁ। ଯେହେତୁ ଏ ନିର୍ବାଚନରେ ଲୋକେ ଶାନ୍ତି ଏବଂ ଅତ୍ୟନ୍ତ ଏକ ନିରାମୟ ପରିବେଶ ଭିତରେ ଭୋଟ ଦେବାକୁ ଯାଉଛନ୍ତି, ଯେଉଁ ପୂର୍ବରୁ ଯେଉଁ ବାତାବରଣ ଥିଲା, ମାନେ ବିଷାକ୍ତ ବାତାବରଣ, ପ୍ରଦୂଷିତ ବାତାବରଣ, ସେ ବର୍ତ୍ତମାନ ନାହିଁ। ତେଣୁ ସେଥିରେ ଲୋକେ ତାଙ୍କର ସ୍ୱାଧୀନ ମତ ବ୍ୟକ୍ତ କରିବେ। ଯଦି ଲୋକ ତାଙ୍କର ସ୍ୱାଧୀନ ମତ ବ୍ୟକ୍ତ କରିବେ, ତାହା ବିଜେପି ସପକ୍ଷରେ ଯାଉଥିବା କାରଣରୁ ସେ ବିଚଳିତ ହୋଇଛନ୍ତି, ତେଣୁ ଏଭଳି ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି।